ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା, ତା ସାଙ୍ଗକୁ ବଢ଼ି ଚାଲିଛି ଜନସଂଖ୍ୟା। ଫଳରେ ନଷ୍ଟ ହେବାରେ ଲାଗିଛି ଜଙ୍ଗଲ ଆଉ କମିବାରେ ଲାଗିଛି ବନ୍ୟଜନ୍ତୁଙ୍କ ସଂଖ୍ୟା। ନିଜର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଏଠି ଲୋକେ ଅବାଧରେ ଗଛ କାଟି ନେଉଛନ୍ତି, ଯାହାର ସିଧାସଳଖ ପ୍ରଭାବ ଆମ ପରିବେଶ ଉପରେ ପଡ଼ୁଛି। ଏହାର ନିରାକରଣ ପାଇଁ ବିଭିନ୍ନ ସ୍ଥାନରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି ରହିଛି। ଆଉ ଏହାରି ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତ ରାଜନଗରଠାରେ ଥିବା ଜଙ୍ଗଲ ଜମିରେ ଆମ୍ବ ଗଛ ଲଗାଇବା ନେଇ ଆଗେଇ ଆସିଛନ୍ତି ଯୁବ ସାମ୍ବାଦିକ ଦୈତାରୀ ଜେନା। କଟକ ବନଖଣ୍ଡ ଅଧୀନ ରାଜନଗର ଜଙ୍ଗଲରେ ଶାଗୁଆନ, ଶାଳ, ପିଆଶାଳ ସମେତ ବିଭିନ୍ନ ରକମର ଗଛ ରହିଛି। ମାତ୍ର ଏଠାରେ କୌଣସି ଫଳନ୍ତି ଗଛ ନାହିଁ, ଯାହାକୁ ହୃଦୟଙ୍ଗମ କରି ଏହି ଜଙ୍ଗଲରେ ଟାକୁଆ ପକାଇ ଆମ୍ବ ବଗିଚା ସୃଷ୍ଟି କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଦୈତାରୀ ଜେନା। ପ୍ରଥମ ପର୍ଯ୍ୟାୟରେ 1000ରୁ ଅଧିକ ଟାକୁଆ ଜଙ୍ଗଲରେ ପକାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସେ 2000 ଟାକୁଆ ଜଙ୍ଗଲରେ ପକାଇଛନ୍ତି। ଆଗାମୀ ଦିନରେ ଏହି ଜଙ୍ଗଲରେ କାଜୁ ଏବଂ ପଣସ ଗଛ ଲଗାଇବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଦୈତାରୀ। ଗଛ ଲଗାଇବା ଯେମିତି ଦୈତାରୀଙ୍କୁ ପାଗଳ କରିଦେଇଛି। ଗାଁ ମାନଙ୍କରେ ଏଣେ ତେଣେ ପଡ଼ିଥିବା ଟାକୁଆକୁ ଗୋଟାଇ ସେ ଜଙ୍ଗଲରେ ପକାଉଛନ୍ତି। ଗଛଗୁଡ଼ିକ ବଡ଼ ହେଲେ ଜଙ୍ଗଲ ନିଜର ସନ୍ତୁଳନ ବଜାୟ ରଖିବ। କେବଳ ନିଜ କି ନିଜ ସମାଜ ପାଇଁ ନୁହେଁ, ଜଙ୍ଗଲରେ ରହୁଥିବା କିଛି ବନ୍ୟପ୍ରାଣୀ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଏହି ଆଶାରେ ଦୈତାରୀ ଆଗକୁ ଆଗେଇ ଚାଲିଛନ୍ତି। ଦିନକୁ ଦିନ ଯେମିତି ଅକ୍ସିଜେନର ଅଭାବ ରହୁଛି, ଗଛଲତାକୁ ଲୋକମାନେ ହାଣି ନେଇଯାଉଛନ୍ତି, ତା'ର ନିଶ୍ଚିତ ଭାବରେ ଆମର ଦିନକୁ ଦିନ ଖରା ବଢ଼ୁଛି, ଅକ୍ସିଜେନର ଅଭାବ ରହୁଛି। ତେଣୁ ସେଇଆକୁ ନଜରରେ ରଖି ଏଇ ଜଙ୍ଗଲ ବି ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ଆମେ ସେଇଆକୁ ଲକ୍ଷ୍ୟ ରଖି କିଛି ଆମ୍ବ ଟାକୁଆ, ଯେଉଁମାନେ ଲୋକ ଆମ୍ବ ସିଜିନ୍ ଚାଲିଥିବାରୁ ଲୋକମାନେ ଖାଇକି ସେ ଟାକୁଆ ଗୁଡ଼ାକୁ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି। ସେ ଗଛ ଉଠୁଛି କିନ୍ତୁ ନଷ୍ଟ ହୋଇଯାଉଛି। ସେଇଆକୁ ଆମେ ଲକ୍ଷ୍ୟ ରଖିକି ଗାଁରୁ କିଛି କଲେକ୍ସନ୍ କରି ସେ ଟାକୁଆ ଗୁଡ଼ାକ ଆଣିକି ଏଇ ଜଙ୍ଗଲରେ ମୁଁ 2000 ପକାଇଥିଲି। ଆଜି ବି ପାଖାପାଖି ଆମେ 2000 ପାଖାପାଖି ଟାକୁଆ ପକାଇଛୁ। ମୋ ସାଙ୍ଗରେ ମୋ ବଡ଼ ଭାଇ ଅଛନ୍ତି ଅଜୟପତି, ତାଙ୍କ ସହଯୋଗ, ସିଏ ବି କିଛି ବୁଲିକି ଗାଁରୁ କଲେକ୍ସନ୍ କରିଥିଲେ ଆମ୍ବ ଟାକୁଆ। ସେଗୁଡ଼ାକୁ ଆମେ 2 ଜଣ ଆଣିକି ଆଜି ଏ ଜଙ୍ଗଲରେ ପକାଇଛୁ। ଆଉ ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରୁଛୁ ଆହୁରି କିଛି ପକାଇବା ପାଇଁ। 5000ରୁ 7000 ମଧ୍ୟରେ ଟାକୁଆ ବୁଣିବୁ ବୋଲି ଲକ୍ଷ୍ୟ ରଖିଛୁ। ଯଦି 7000 ଟାକୁଆରୁ 1000 ଗଛ ହୁଏ, ନିହାତି ଭାବରେ ଆମକୁ ବହୁତ ଉପକୃତ ହେବ। ଆଉ ସେଇ 1000 ଗଛରୁ ଲକ୍ଷାଧିକ ବେଳେ ମୁଁ ଦେଖିଲି ମୋର ଜଣେ ସାନ ଭାଇ ହେବ ଦୈତାରୀ, ସେ ଏମିତି ରାଜନଗର ଜଙ୍ଗଲରେ କିଛି ଆମ୍ବ ଟାକୁଆ ପକାଉଥିଲେ। ତାପରେ ତାଙ୍କ ସହ କଥା ହେଲା ପରେ ମୁଁ ବି କିଛି ଆମ୍ବ ଟାକୁଆ କଲେକ୍ସନ୍ କରିକି ମୁଁ ସେଠି ମଧ୍ୟ ପକାଇଲି। ପକାଇଲା ପରେ ଧୀରେ ଧୀରେ ଜଙ୍ଗଲ ଗୁଡ଼ା ସବୁ ନଷ୍ଟ ହୋଇଯାଉଛି। ଜଙ୍ଗଲ ନଷ୍ଟ ହୋଇଯାଉଛି, ଆଗାମୀ ପିଢ଼ି ପାଇଁ କି ଆମ ପିଲା ଛୁଆ ପିଲାମାନଙ୍କ ପାଇଁ କ୍ଷତିକାରକ। ଜଙ୍ଗଲ ସୃଷ୍ଟି ହେଲେ ଭବିଷ୍ୟତ ପାଇଁ ଆମ ପିଲା ଛୁଆ ହେଉ କି ଗାଁର ଯେକୌଣସି ଇଏ ହୁଅନ୍ତୁ, ସେମାନଙ୍କ ଉପକାରରେ ଆସିବ। ଉପରେ ଗୋଟେ ନିଆରା ପ୍ରୟାସ ଯେ କି ଯେଉଁପରି ଭାବରେ ତାତି ବଢ଼ୁଛି ଆଉ ଜଙ୍ଗଲ ଦିନକୁ ଦିନ କମି କମି ଯାଉଛି, ଆଉ ସାଧାରଣତଃ ସରକାରଙ୍କ ତରଫରୁ ପରିବେଶ ସୁରକ୍ଷା ଦିବସ ପାଳନ କରାଯାଉଛି, ବୃକ୍ଷରୋପଣ ପାଳନ କରାଯାଉଛି, କିନ୍ତୁ ଆବଶ୍ୟକୀୟ ଯେତିକି ବୃକ୍ଷ ସେତିକି ନଥିବାରୁ ତାପମାତ୍ରା ଏବଂ ପରିବେଶ ସନ୍ତୁଳନ ରକ୍ଷା ହୋଇପାରୁନି, ଯାହାଦ୍ୱାରା ଦିନକୁ ଦିନ ତାପମାତ୍ରା ବଢ଼ି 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 ଯାଉଛି, ଅମ୍ଳଜାନ କମୁଛି ଏବଂ ଗାଡ଼ି ଘୋଡ଼ାରୁ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ବାହାରୁଛି। ଏବଂ ଏ ଯେଉଁ ଦୈତାରୀ ଭାଇଙ୍କର ଯେଉଁ ନିଆରା ପ୍ରୟାସ ହେଉଛି, ରାଜନଗର ଜଙ୍ଗଲରେ ଯେଉଁ ଆମ୍ବ ଟାକୁଆ ପକାଉଛନ୍ତି, ତା ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଏକ ସୁନ୍ଦର ଜଙ୍ଗଲ ସୃଷ୍ଟି କରିବ ଏବଂ ପରିବେଶ ସନ୍ତୁଳନକୁ ରକ୍ଷା କରିବ। ଆଉ ଆମ ସେପଟେ ଦୈତାରୀଙ୍କ ଏଭଳି ଉଦ୍ୟମକୁ ଗାଁ ଲୋକେ ବେଶ୍ ପ୍ରଶଂସା କରିବା ସହିତ ସହଯୋଗର ହାତ ବଢ଼ାଇଛନ୍ତି କିଛି ପରିବେଶ ପ୍ରେମୀ।